ସେ ଗୁଡ଼େ କଥା କହୁଛି ଯେବେ ଦେଖିଲେ ଆଲୁବେଟୁ ବୋଲୁଛି ଆଲୁବେଟୁ ଆଲୁବେଟୁ ବୋଲୁଛି ତମେ କହ ତ ମୁଁ କାଣ ଆଲୁବେଟୁ ବୋଲି ଆସୁଛେଟୁ ବୋଲୁଛି ହଁ ଯେବେ ବି ଦେଖ୍ସି ଯେବେ ବି ପ୍ରପୋଜ୍ କରିଛେ ଶୁନ ଦା ବିଦ୍ୟାର ଆଲୁବେଟୁ ବୋଲୁଛି ତ ଯେତେ ଥର ମୁଇଁ ପ୍ରପୋଜ୍ କରିଛେ କି ନା ମତେ ଦେଖବା ଆଲୁବେଟୁ ବୋଲବା ପଲାବା ମୁଇଁ ଭାବୁଥିଲି ମତେ ଖୋଜୁଛି ଆଜି ତାର ଦାଦା ପିଟିଲା ପରେ ବି ଦାଦା ମତେ ଆଲୁ ଆରେ ମୂର୍ଖ ତତେ ଭଲ ପାଇସି ଯେ ଆଲୁବେଟୁ ବୋଲସି ଜାଣିଲିଆ ତମକେ ଗୋଟେ କହିଲି ଯେ କାଣା ହଉ ଏତେ ମୂର୍ଖ ତୁ ଆଜି ଆଲୁବେଟୁ ବୋଲି ଯାଇଛୁ କହ ଆଲୁବେଟୁ ବୋଇଲେ କାଣ ଆଲୁବେଟୁ ବୋଇଲେ ଆଇ ଲଭ୍ ୟୁ ଠୁ ଆଇ ଲଭ୍ ୟୁ ଠୁ ଭଗବାନ।